ନମସ୍କାର ଫ୍ରେଣ୍ଡ ମାନେ, ଆଜି ମୁଁ ଦେଖେଇବି କଦଳୀ ଭେଣ୍ଡାର ବରା। ସେଥିପାଇଁ ମୁଁ ନେଇଛି କଞ୍ଚା ଲଙ୍କା ଛେଚା ଆଉ ପିଆଜ କଟା ହେଇଛି, ଟେଷ୍ଟ ବଢ଼ାଇବା ପାଇଁ ଆମ୍ବ ଅଦା ଆଉ ବେସନ, ଆଉ କିଛି ବେସନ ନେଇଛି। ଏଠି ମୁଁ ସବୁ ଗୋଳେଇ ଦେଇଛି। ଭଲ ଭାବେ ଆମେ ଗୋଳେଇ ଦେବା ବେସନ। ଏବେ ଆମେ ବରାକୁ ଛାଙ୍କିଦେବା। ଯେହେତୁ ଆଜି ବର୍ଷା ହେଉଛି, ବର୍ଷା ପାଗକୁ ବରା ଆଉ ବର୍ଷା ହେଲେ ଆମର ପକୋଡ଼ି କଥା ମନେ ପଡ଼େ, ସେଇଥିପାଇଁ ଆମେ ହେଇଗଲା ଆମ ପକୋଡ଼ି। ଏଠି ମୁଁ ପେପରରେ ରଖିଦେଇଛି, କାହିଁକିନା ତେଲକୁ ପେପର ଟାଣି ନେଇଯିବ। ତାପରେ ଆମେ ଖାଇବା। ପକୋଡ଼ି ସାଙ୍ଗକୁ ମୁଁ ଏଠି ଗ୍ରୀନ୍ ଟି କରିଛି, କାହିଁକିନା ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା, ଖାଇଲେ ପୁରା ଭଲ ଲାଗିବ, ମଜା ଲାଗିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ପୁରା ବଢ଼ିଆ ଟେଷ୍ଟି ହିଁ ହେଇଛି।